नमस्कार, धन्यवाद। मु डॉक्टर विश्वनाथ पटनायक। ये जो शहीद रघु सर्दार फिल्म टी 16 तारीख रे ओडिशा रे हमर चारि रिलीज होक जाउची, से शहीद रघु सर्दार प्रथम रघु पटनायक थिले। से बराळ मौजा आम कटक पाखरे 42 मौजा गोटे गाँव अच्छे सेठी जन्म होते आईटी से युवक होते युवक अवस्था से लोक मान सेवा करवा पा पाठ पढ़ेवा आउ पा कुस्ती कसरत शारीरिक कुस्ती कसरत दवा एमती आस्ते आस्ते जो से समाज भितर पशे समाज अवस्था से बहुत जटिल था दुखदायक था लोक मान हाथ में पैसा नाला लोक हाथ में खाया मानने खाद्य बारमास खाद्य पाखे ना छस खाइले छस बहुत टणा उटर चलुले तेणु से मनरे से दुख है से तार कारण खोजा गले कारण खोज पाइले यहाँ हूँ ब्रिटिश मान शासन काल आ ब्रिटिश मैंने ये देश को एम तलुआ कर रखिंटे हिसाब से समय से युवक थी अवस्था ये काठजोड़ी से नदी घर टाइम से नदीकूल से नदी को पठारे से गांधी आसते गोपबंधु से गोटे मीटिंग करते से जाते बाणी गांधी बाणी गोपबंधु बाणी कानर पशाला आउ देश केमती दुखरे अच्छी का कारण कौन से बेस जाणी पाई तेणु से गोटे ग्रुप तैयारी कर गाँव में जोबाँग ब्रिटिश सरकार मैंने आसते पुलिस बाह द्वारा आसिक जिनसपत सब नहीं जान चाउल खणारू नहीं जाते से वर्ष मरुड़ी होता लोक कहला मरुड़ी होपर आसंता वर्ष को देदेव से भी ना जी कहला बुट मड़ सोदा यू आर इंडियंस यू आर बास्टर्ड्स यू आर स्ट्रीट डग्स यू आर गोलाम्स यू विल बी गोलाम एंड यू आर गोलाम यू वेयर गोलाम यू ना गोलाम यू विल बी गोलाम ये गोलाम शब्दा से बड़ दुख दे तेणु सी आसी सांग कहले एमती भाषा से गोलाम फोलाम शोधुंत ये कर आम गोटे काम कर खंजड़ा दबानी से खंजड़ा दबानी बोली आंदोलन करते खंजड़ा जन समस्ते देखले से खंजड़ा बंद होगा से उत्त्यक्त हो गले रघु सर्दार किए एम मेली कर पुलिस दारुआ कले धरी आण धरी आण गले सब नहीं दु तीन थर बहुत से देखाई है फिल्म में केमती से अत्याचार कर थाना भितर हाजत पुरे माड़ मारी मैंने घंटा घंटा धरी सती थे गोटे माड़ी पिटी एम तंटी में बाड़ी चिपी भाविले से मरीगला छाड़ी पलिंट एमती नाक शुक्र तार निश्वास प्रश्वास जाऊनी बंद कर देती एमतीया जो घटना घटला से देश छाड़ी चलीगले आम तक अंचल छाड़ी खेदीरपुर गले भारी से खेदीरपुर जाते कलिकतार चाकरी बाकी मिलूला चाकरी बाकी खोजिले घर भड़ा खोजिले नगमा बोली गोटे मुसलमान स्त्री लोक दयापर्व सही घर भड़ा देर बिजनेस प्रतिष्ठा करजनेस प्रतिष्ठा करापर से चाहिए जे अंचल जो युवक मैंने अच्छा बेकार अच्छा नहीं कमी थैथान करेंगे चाकरी बाकी से करूँ से कले सी से पचर पुलिस छाड़लानी से स्वाधीनता आंदोलन कले भातृ मानने सांप्रदायिक सद्भाव प्रतिष्ठा कले से कलापर से भी पुलिस पचर गोड़े पुलिस खबर पाइले एमती तार चरित्र लोक तेणु शेष को मानने मुसलमान मैंने विश्वासघाता कले बायोपिक फिल्मटा बहुत भल बहुत भल कहीं सेंसर बोर्ड जो आम थी सेंसर अफिस जो मैंने सब जूरी थे पाँच छः जन जूरी थे जूरी जो फिल्मटा देखिक आसिले गोपाल महापात्र थे अफिस बस समस्ते खुशी मन थे कहे फिल्मटा भल बहुत भल तेणु से मैंने खुशी मन तेनालीरु मुझे देखुची गीत गुड़े चार पाँचटा गीत अच्छी बहुत उच्चकोटि रही आमर जे हिरोइन अच्छे से बहुत आडजस्ट कर एथर हूँ बायोपिक फिल्म स्वाधीनता पूर्वर चरित्र फुटे पड़ो गाँ गाँ गाँवली चरित्र गोटे झील सहरी झील केमती चली पार देख फुटे केमती शाढ़ी सूता लुआ पिंधिक पाला सब पाखे
କେମିତି ତାଙ୍କୁ ଚଳେଇବ, ଏସବୁ ଜିନିଷ ସେଥିରେ ନିଚ୍ଛକ ଭାବରେ ଦେଖାହେଇଛି। ଡଙ୍ଗାଟେ ସେତେବେଳର ଡଙ୍ଗା, ସେତେବେଳର ଟ୍ରେନ୍ ଯାଉଥିଲେ ଯେତେବେଳେ ସେତେବେଳେ 47 ମସିହାରୁ ସେତେବେଳର ଟ୍ରେନ୍, କୋଇଲା ଟ୍ରେନ୍, ସେସବୁ ଜିନିଷ ଆଉ ସେ ରାଜୀବ ମହାନ୍ତି ସେଟା ସବୁ ସଂଗ୍ରହ କରିଛନ୍ତି। ଲଣ୍ଠନଟେ, ଡଙ୍ଗାଟେ, ଏସବୁ ଜିନିଷ ମାନେ ସେସବୁ ସମୟର ଜିନିଷ ସବୁ ଦିଆହେଇଛି। ଏଥିରେ ବହୁତ କଷ୍ଟରେ ଫିଲ୍ମଟା କରାହେଇଛି, ଏଥିରେ ଖର୍ଚ୍ଚ ବି ହେଇଛି ବହୁତ, ତେଣୁ ଗୋଟେ ମେଗା ଖର୍ଚ୍ଚର ଗୋଟେ ଫିଲ୍ମଟେ। ତେଣୁ ଏଇଟା କରାହେଇଛି କେବଳ ସେତେବେଳର ଯୁବକମାନେ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି, ଆମେ ସ୍ୱାଧୀନତାକୁ ରଖିବା ପାଇଁ କ'ଣ କରିବା, ଏଇ ଏଇ ବାର୍ତ୍ତାଟା ଆମର ଜନତାଙ୍କୁ ଯିବ, ଲୋକଙ୍କୁ ଯିବ। ଆଉ ମାତୃଭୂମି, ମାତୃଭାଷା କେମିତି କେମିତି ଭଲ ପାଇବା, ଏଇଟା ଲୋକମାନେ ଜାଣିବେ, ଏଇ ଉଦ୍ଦେଶ୍ୟ ହେଉଛି ଏଇଟା। ଆଉ ଆମ ପରିବାରରେ ରଘୁ ସର୍ଦ୍ଦାର ଜନ୍ମ ହୋଇଥିଲେ, ତାଙ୍କୁ ତ କେହି ଜାଣିନାହାନ୍ତି, ସେତେବେଳେ ସେ ଅନାଲୋଚିତ ହୋଇ ରହିଗଲେ, ସେ ସାର୍ ମରିଗଲେ, ମାନେ ତାଙ୍କର ପରିବାର ତ ଏତେ ତାଙ୍କର ଶିକ୍ଷିତ ନଥିଲେ, କିନ୍ତୁ ତାଙ୍କର କେହି ନଥିଲେ ଗାର୍ଡ଼ିଆନ, ଭଲ ଗାର୍ଡ଼ିଆନ, ତାଙ୍କ ଜିନିଷଟାକୁ ସେ ମରିଗଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଶହୀଦ ହୋଇଗଲେ ବୋଲି ଏଇଟାକୁ କେହି ଜାଣିଲେନି, ସେ ଲୁଚିକି ଲୁଚିକି ରହିଗଲା। ମୁଁ ଯେତେବେଳେ ଯୁବକ ହେଲି, ପାଠ ପଢ଼ିଲି, ଇଏ କଲି, ମୁଁ ତ ପାଠ ପଢ଼ିଲି, ସେତେବେଳେ ମୋ ମନକୁ ଆସିଲା ଏଇଟା କେମିତି ଷ୍ଟୋରିଟା ଜଣେ ଡେଡିକେଟେଡ୍ କରିଛି ତା ଲାଇଫ୍ଟା, ତା ରକ୍ତଟା ମିଶିଛି ମାଟିରେ, ଭାରତ ମାତାର ବକ୍ଷରେ, ତେଣୁ ଏଇଟା କେମିତି ଲୋକମାନେ ଜାଣନ୍ତୁ, ସେତିକି ପାଇଁ ମୁଁ ଏ ଉଦ୍ୟମ କରିଛି। ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଆଇ ଥିଙ୍କ୍ ଏଇଟା ଗୋଟେ ଓଡ଼ିଶାର ଫାର୍ଷ୍ଟ ବାୟୋପିକ୍, ସେ ଫାର୍ଷ୍ଟ ବାୟୋପିକ୍ର ମୁଁ ପାର୍ଟ, ସେଥିପାଇଁ ଏକ୍ସାଇଟେଡ଼୍ ଅଛି। ଆଣ୍ଡ ଦେଢ଼ ବର୍ଷରୁ ଆମ ଅଡ଼ିଏନ୍ସ ଯେତେ ଘରେ ବସିକି ବୋର୍ ହେଉଛନ୍ତି, ଇଭେନ୍ ମୁଁ ବି ଗୋଟେ ଅଡ଼ିଏନ୍ସ ହିସାବରେ ମୁଁ ବହୁତ ଥିଏଟର୍କୁ ମିସ୍ କରିଛି। ସୋ ଆଫ୍ଟର ଲଙ୍ଗ୍ ଲକ୍ଡାଉନ୍ ପରେ ଯେତେବେଳେ ଥିଏଟର୍ ଓପନ୍ ହେଉଛି, ଆମେ ସମସ୍ତେ ପ୍ଲାନ୍ କରୁଛୁ ଥିଏଟର୍ ଯିବା ପାଇଁ, ଆଣ୍ଡ ସେଇ ସମୟରେ ମୋ ଫିଲ୍ମ ରିଲିଜ୍ ହେଉଛି, ତ ମୁଁ ସୁପର୍ ଡୁପର୍ ଏକ୍ସାଇଟେଡ଼୍। କ୍ୟାରେକ୍ଟର୍ ହେଉଛି ସର୍ଦ୍ଦାରଙ୍କର ୱାଇଫ୍ ପଦ୍ମା, ଯେମିତି ଆପଣ ଫିଲ୍ମ ନାଁରୁ ହିଁ ଜାଣିପାରୁଛନ୍ତି, ଗୋଟେ ଶହୀଦ ଉପରେ କାହାଣୀଟା। ସୋ ଅଲଦୋ ମୁଁ ଆମ ଆମେ ମଡର୍ଣ୍ଣ ଏରାର ପିଲା, ଆମ ପାଇଁକି ହିଷ୍ଟ୍ରି ଆମେ ପଢ଼ିଛୁ ଜାଣିଛୁ, ଯେତେବେଳେ ଆମେ କ୍ୟାରେକ୍ଟର୍ ପ୍ଲେ କଲୁ ମୁଁ ସେତେବେଳେ ଜାଣିପାରିଲି କି ସେମାନେ କେତେ କଷ୍ଟ କରିଛନ୍ତି। ଡେଫିନେଟ୍ଲି କମ୍ ଟାଇମ୍ରେ ବାହାଘର ହୋଇକି ତାଙ୍କ ଛୁଆଙ୍କୁ ସମ୍ଭାଳିବା, ପ୍ଲସ୍ ସ୍ୱାମୀଙ୍କୁ ସପୋର୍ଟ କରିବା, ଆଣ୍ଡ ସପୋର୍ଟ ଏଥିପାଇଁ ବିକଜ୍ ସିଏ ଗୋଟେ ନୋବଲ୍ କାମ କରୁଥିଲେ। ଆଇ ମିନ୍ ଆଜିକା ଟାଇମ୍ରେ ଲୋକ ପଇସା କମେଇବାଟା ଇଜି, ସିଏ ଯେତେ ଫ୍ୟାନ୍ ଫଲୋଇଂ କମେଇଥିଲେ, ଯେତିକି ଲୋକ ତାଙ୍କ ସପୋର୍ଟରେ ଆସୁଥିଲେ, ସେଇଟା ବହୁତ ବଡ଼ କଥା। ଆମ ଫିଲ୍ମରେ ବି ଆମେ ଗୋଟେ ଗୋଟେ ସିନ୍ରେ ସୁଟ୍ କରୁଛୁ, ସେ ଇନ୍ ବିଟୱିନ୍ ଯେତେବେଳେ ସେ ଖାଇକି ଶୋଇଥିବେ, କିଏ ଗୋଟେ ରାତିରେ ଆସି ନକ୍ କରିବ କି ଆମକୁ ଅସୁବିଧା ହେଇଛି, ଆଣ୍ଡ ସିଏ ବାହାରି ଯାଉଛନ୍ତି ହେଲ୍ପ କରିବା ପାଇଁ। ସେମାନେ କେବେ ନିଜ ପର୍ସନାଲ୍ ଲାଇଫ୍କୁ ଇମ୍ପୋର୍ଟାନ୍ସ ନ ଦେଇକି ସମସ୍ତଙ୍କ ସପୋର୍ଟଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତା'ପରେ ଇଂରେଜମାନଙ୍କ ଶାସନକୁ ଲଢ଼ିବା ପାଇଁକି ଗୋଟେ ବଡ଼ ଗଟ୍ସ ଦରକାର, ସେହି ସମୟରେ ସେ ଯେତେବେଳେ ଲଢ଼ିଥିଲେ, ଆଇ ମିନ୍ ହ୍ୟାଟ୍ସ ଅଫ୍। ଆମେ ଏଇସବୁ ଜିନିଷରୁ ମେ ବି କିଛି କିଛି ଜିନିଷ ପାର୍ଟ ଜାଣିପାରୁ, ଆମେ ଏତେ ସବୁ ଷ୍ଟୋରିଜ୍ ପଢ଼ିଛୁ, ମାନେ ଆମ ଓଡ଼ିଆ ରିଏଲ୍ ଫାଇଟର୍ସ ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ବୋଧେ ଆମ ପାଖରେ ଟିକିଏ କମ୍ ନଲେଜ୍ ଅଛି। ସୋ ମୁଁ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ଗୋଟେ ଏମିତି ଗୋଟେ ରିଏଲ୍ ହିରୋ ଷ୍ଟୋରିର ପାର୍ଟ, ଆଣ୍ଡ ଦ୍ୟାଟ୍ ଟୁ ବି ଆମର ଓନ୍ ଓଡ଼ିଆ ଷ୍ଟୋରି। ଆଇ ମିନ୍ ବହୁତ ଭଲ ଥିଲା। ଆମର ଫର୍ଷ୍ଟ ଡେ ଆଇ ଥିଙ୍କ୍ ଆମେ ଯେତେବେଳେ ଫଟୋ ସୁଟ୍ କରିଥିଲୁ, ସେ ସମୟରେ ମୁଁ ଟିକେ କ୍ୟାରେକ୍ଟରରେ ମେ ବି ଟିକେ ଜଣାପଡ଼ୁନଥିଲା, ବାଇ ନେଚର ମୁଁ ଟିକେ ମଡ୍, ଆଉ ଆଇ ମିନ୍ ଟିକେ ମଡର୍ଣ୍ଣ ଜେଷ୍ଚର ରହୁଥିଲା, ଆଫ୍ଟର ମେକଅପ୍ ମୁଁ ସେଇଟା ସୁଟ୍ ହେଇପାରୁନଥିଲି ଠିକ୍ସେ। ସୋ ଗୋଟେ ସେକେଣ୍ଡ ଫଟୋ ସୁଟ୍ ପରେ ଆକ୍ଚୁଲି ମୁଁ ଟିକେ ଫିଟ୍ ହେଲି ସେ କ୍ୟାରେକ୍ଟର ପାଇଁକି, ପ୍ରପର୍ ଡସ୍କି କରିକି ସେ ଲୁକ୍ ଆସିଲା ପାଇଁକି। ତ ସେତେବେଳେ ଦେବାଶିଷ ଆଣ୍ଡ ଡିରେକ୍ଟର ଗୋଟେ ଡିସ୍କସନରେ ବସିକି ମୋତେ ଏଇ ସଜେସନ୍ଟା ଦେଇଥିଲେ। ତ ଫର୍ଷ୍ଟ ଗୋଟେ ଦୁଇ ଦିନ ଆମର ଟିକେ କୋଅର୍ଡିନେସନ୍ ନର୍ମାଲ୍ ଥିଲା, ତା'ପରେ ଯେତେବେଳେ ଆମେ ସୁଟ୍ କରିଥିଲୁ, ଆଇ ମିନ୍ ତା'ପରେ ଆମେ ବ୍ୟାଙ୍ଗନ୍ ସୁଟ୍ କରିଛୁ, ମେ ବି ମସ୍ତି ମଜାକରେ କରିଛୁ, ଆଣ୍ଡ ଫ୍ରେଣ୍ଡଲି ଆଟମସ୍ଫିୟରରେ କରିଛୁ, ଯେଉଁ ଜାଗାରେ ଆମକୁ ଲାଗେ କି ଏଇ ସିନ୍ଟା ଆମେ ଏମିତି ଡିସ୍କସ୍ କରିକି କରିପାରିବୁ, ମେ ବି ସେଇଟା ଅଡ଼ିଏନ୍ସ ଦେଖିଲେ ଆମକୁ କହିପାରିବେ। ବହୁତ ଭଲ କେମିଷ୍ଟ୍ରି ଆସିଛି ଆମର ଅନ୍ ସ୍କ୍ରିନ୍, ବିକଜ୍ ଆମେ ସେଇଟା ଗୋଟେ ଡିସ୍କସନ୍ ଲେଭେଲ୍, ଗୋଟେ ଫ୍ରେଣ୍ଡଲି ଲେଭେଲ୍ରେ ତାକୁ ଡିସ୍କସ୍ କରିକି ଫିଲ୍ମ କରିଛୁ। ସୁଟିଂ ମ୍ୟାକ୍ସିମମ୍ ରିଏଲ୍ ଲୋକେସନ୍ରେ ହେଇଛି, ଆମେ କଟକରେ ସୁଟ୍ କରୁଛୁ, କିଛିଟା ଦୁଇ ତିନିଟା ଜାଗାରେ ଖୋର୍ଦ୍ଧା ପାଖରେ ଗୋଟେ ଅଛି ମସଜିଦ, ସେଇ ପାର୍ଟରେ ମୁଁ ନାହିଁ, ବଟ୍ ଆମେ ଚେଷ୍ଟା କରିଛୁ, ଆମ ଟିମ୍ ଆମ ଚେଷ୍ଟା କରିଛନ୍ତି ମ୍ୟାକ୍ସିମମ୍ ରିଏଲ୍ ଲୋକେସନ୍ରେ ସୁଟ୍ କରିବା ପାଇଁକି। ଆଉ ଯେଉଁ ଇନ୍ଡୋର ଆମେ ଘର ଦେଖେଇଛୁ ସେଇଟା ଆମେ କଟକର ଗାଁ ଭିତରେ ଦେଖେଇଛୁ।
ଦେଖନ୍ତୁ ମୁଁ ଗୋଟେ ଅଡିଏନ୍ସ ହିସାବରେ କହିବି, ମୁଁ ଗୋଟେ ଗୋଟେ ଟାଇମ୍ ପରେ ଗୋଟେ ରେଗୁଲାର ପ୍ୟାଟର୍ଣ୍ଣର ଫିଲ୍ମ ଦେଖିଲା ପରେ ମୁଁ ମୋତେ ଲାଗେ କି ଆଇ ନିଡ୍ ସମଥିଂ ଚେଞ୍ଜ, ମୋତେ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ଦରକାର ହୁଏ। ଏବେ ଓଟିଟି ଆସିଲା ପରେ ମ୍ୟାକ୍ସିମମ୍ ଫିଲ୍ମ ଦେଖିଲା ପରେ ଆଇ ଏମ୍ ସିଓର ଆମ ଅଡିଏନ୍ସକୁ ଟେଷ୍ଟ ଚେଞ୍ଜ ହେଇସାରିଛି। ସେ କେବେ ବି ସେ ଗୋଟେ ଟାଇପ୍ର ସେଇ ମାନେ ଉଡ଼ିବା ଫାଇଟିଂ କରିବା ସେ ଫିଲ୍ମରୁ ବୋର୍ ହେଇଯାଇଥିବେ। ଆଉ ଯେତେବେଳେ ଓଡ଼ିଆ ଓନ୍ ମାଟିର ଷ୍ଟୋରି ଆଉ ତାକୁ ଏତେ ଭଲ ଭାବରେ ପ୍ରେଜେଣ୍ଟ କରାଯାଇଛି, ଆମ ଅଡିଏନ୍ସ ଡେଫିନେଟଲି ଆକୁ ପସନ୍ଦ କରିବେ।